ରାଜରାସ୍ତାରେ ବସିଲେ ଚାଷୀ। ରିମ୍ସରେ ସାରା ବଣ୍ଟନରେ ବିଳମ୍ବ, ଚାଷୀଙ୍କ ଦାବି କରି ଟୋକନ ବ୍ୟବସ୍ଥା। ସାର ଯୋଗାଣ ସୁନିଶ୍ଚିତ କରିବାକୁ ଚାଷୀଙ୍କ ଦାବି। ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକରେ ସାର ଅଭାବକୁ ନେଇ ଚାଷୀମାନଙ୍କ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ଆବଶ୍ୟକ ପରିମାଣର ସାର ମିଳୁନଥିବାରୁ ଆଜି ବହୁ ସଂଖ୍ୟକ ମହିଳା ଏବଂ ପୁରୁଷ ଚାଷୀ ରାଜରାସ୍ତା ଉପରେ ବସି ପ୍ରତିବାଦ କରିଥିଲେ। ଏହାଫଳରେ କିଛି ସମୟ ପାଇଁ ଯାତାୟାତ ବ୍ୟାହତ ହୋଇଥିଲା ଏବଂ ଅଞ୍ଚଳରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ସକାଳୁ ଚାଷୀମାନେ ଲେନ୍ ସମ୍ମୁଖରେ ସାର ପାଇଁ ଧାଡ଼ିରେ ଅପେକ୍ଷା କରିଥିଲେ, କିନ୍ତୁ ପର୍ଯ୍ୟାପ୍ତ ସାର ଉପଲବ୍ଧ ନଥିବା ଏବଂ ବଣ୍ଟନରେ ବିଳମ୍ବ ହେବାରୁ ସେମାନଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ହୋଇଥିଲା। ପରେ ଚାଷୀମାନେ ଶୀଘ୍ର ସାର ଯୋଗାଣ ଦାବି କରି ରାସ୍ତାରେ ବସି ଆନ୍ଦୋଳନ କରିଥିଲେ। ଖବର ପାଇ ପୁଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ପ୍ରଶାସନର ଆଲୋଚନା ପରେ ଚାଷୀମାନେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। ପରେ ସାର ବଣ୍ଟନ ପୂର୍ବରୁ ବ୍ୟବସ୍ଥିତ କରିବା ପାଇଁ ଲେନ୍ ସମ୍ମୁଖରେ ଟୋକନ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ରାଇଘର ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପୁଲିସ ସମ୍ବାଦ।